ରବୀନ୍ଦ୍ର ଜେନା, ଯିଏକି ପରଘରେ ମୂଲ ଲାଗିଲେ ପରିବାର ଚଳେ, କିନ୍ତୁ ଗତ କିଛି ଦିନ ହେବ ତାଙ୍କ ପତ୍ନୀ ପଙ୍କଜିନୀ ଜେନା ରୋଗରେ ପୀଡ଼ିତ ହୋଇଛନ୍ତି। କିନ୍ତୁ ଏହା କି ରୋଗ ଜାଣିବା ପାଇଁ ତାଙ୍କ ପାଖରେ ଚିକିତ୍ସା ପାଇଁ ଅର୍ଥ ନାହିଁ। ପଙ୍କଜିନୀଙ୍କ କହିବା କଥା ତାଙ୍କ ପେଟରେ ଯନ୍ତ୍ରଣା ହେଉଛି। ଭଦ୍ରକ ଜିଲ୍ଲାଠାରୁ ଆରମ୍ଭ କରି କଟକ ମେଡିକାଲ ଯାଇଥିଲେ ବି କୌଣସି ସୁଫଳ ମିଳିନାହିଁ। କି ରୋଗ କ'ଣ ବୋଲି ଜଣାପଡ଼ୁନି। କିନ୍ତୁ ହେକୁଡ଼ ଦେଉଛି, ହେକୁଡ଼ ଜମା ଭଲ କମୁନି। ତ ଆଉ ହେଉଛି ଯାହା ଖାଇଲା ବେଳକୁ ଖାଲି କ'ଣ ହେଇଯାଉଛି, ଦେହ ହାତ ମୁଣ୍ଡ ବୁଲାଉଛି, ଖରାକୁ ଯାଇପାରୁନି। ତ ଦେହ ହାତ ଥରୁଛି, ମୁଣ୍ଡ ଘୁରଉଛି ଜୋର। ଆଉ ଏରକମ କଥା ସବୁ ଚଳୁଛୁ, ଦୁଃଖ ସୁଖରେ ଚଳୁଛୁ ଦୁଇ ଜଣ। ଚିକିତ୍ସା ବହୁତ ଆଡ଼େ ଦେଖେଇଛି, ଭଦ୍ରକ ପୁରା ସାରା ଦେଖେଇଛି। ତାପରେ ଏବେ ଯେତେ ନ କମିଲା ତ କଟକ ମୋତେ ନେଇଯାଇଥିଲେ। କଟକ ସାର କହିଲା ଏଇଆ ତ ହେଇଛି। ଆଉ ହେଉଛି ଏଇ ଅବସ୍ଥାରେ ମାନେ ଗ୍ୟାସ୍ରୁ ଗ୍ୟାଷ୍ଟ୍ରିକ୍ ଆରମ୍ଭ ହେଇଯାଇଛି ମୋତେ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଭଲ ମେଡିକାଲରେ ଚିକିତ୍ସା ପାଇଁ ନେଇପାରୁନାହାନ୍ତି ତାଙ୍କ ସ୍ୱାମୀ, ଯାହାକୁ ନେଇ ଚିନ୍ତାରେ ରବୀନ୍ଦ୍ର। ସେପଟେ ପରିବାର ଛୋଟ ଛୋଟ ପିଲା ଠିକ୍ ଭାବେ ଗଣ୍ଡେ ଖାଇବା ମଧ୍ୟ ପାଉନାହାନ୍ତି। ତାଙ୍କ ଚିକିତ୍ସାର ଅର୍ଥ ପାଇଁ ସରକାର ତଥା ଭଦ୍ରକ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ନିବେଦନ କରିଛନ୍ତି ତାଙ୍କ ପଡ଼ୋଶୀ ଓ କିଛି ସମାଜସେବୀ। ଏଇ ମୂଲର ମଜୁରୀ ଲାଗି ରୋଗଟା ହେଇଛି ଆଉ, ମାନେ ବହୁତ ପଇସା ଖର୍ଚ୍ଚ ହେଲାଣି, ମାନେ ଭଲ ହେଉନି ଆଉ। ମାନେ ଖର୍ଚ୍ଚ 20-25-30 ହଜାର ଗଲାଣି। ହେଉଛନ୍ତି ରୋଗ ଏମିତି ହେଇଛି, ଆହୁରି ପଇସା ବହୁତ ଲାଗିବ ଆଉ। ସେଇ ଦେନା ଯାହାର ବାପ ମା ମା ନାହିଁ, ବାପ ନାହିଁ ତ ମା ଦେଉଛି, ଯା ମୂଲ୍ୟ ନାଇଁ ଖଟିକି ପୋଷୁଛି ଆଉ। ଏଇ ସ୍କୁଲର ପଶିଥିଲା, ଯାଇକି ପିଅନ ପାଠ ପଢ଼ି ପାରିଲାନି, ମେଟ୍ରିକ ପାସ୍ କରିଛି। ପଇସା ନାହିଁ, ମା ପିଛେ ଖର୍ଚ୍ଚ ହେଉଛି, ଯା ଯେଉଁଠୁ ବାପା ଆଣିଲା ଖର୍ଚ୍ଚ କଲା। ନିବେଦନ, ଗଭର୍ଣ୍ଣମେଣ୍ଟ ହେଲ୍ପ କିଛି ମିଳିଲେ, ତାଙ୍କୁ କିଛି ଆର୍ଥିକ ସହାୟତା ମିଳିଲେ, ଯାହା ହେଇ ସେ ଭଲ ହେଇପାରନ୍ତେ। ରୋଗରୁ କିଛି ପଇସା ବି ତାଙ୍କୁ ମିଳିଲେ ଆର୍ଥିକ ସହାୟତା, ଏ ସ୍ୱେଚ୍ଛାସେବୀମାନେ ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ତାଙ୍କୁ କିଛି ଉନ୍ନତି। ତେବେ ଏହି ଦୁଃଖୀ ପରିବାର ପାଖରେ ସାମିଲ ହୋଇ କେହି ଯଦି କିଛି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।